ନମସ୍କାର, ଫେସବୁକ୍ ଲାଇଭ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଆସିଛୁ ଯେ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ କରୋନାର ତାଣ୍ଡବ ଲାଗିଛି, ସେଥିରେ ସମସ୍ତେ ହନ୍ତସନ୍ତ ହେଉଛନ୍ତି, ଗରିବ ହୁଅନ୍ତୁ କି ଧନୀ ହୁଅନ୍ତୁ। କିନ୍ତୁ ତା ଭିତରେ ଆହୁରି ଗୋଟେ ଜିନିଷ ରହିଯାଇଛି ଯେ ଅଭାବ ଅନଟନ ଏମିତି ପରିବାର ରହିଛି, ଯେଉଁ ପରିବାରକୁ ଆପଣ କଳ୍ପନା କରିପାରିବେନି। ସେଇଭଳିଆ ପରିବାରଙ୍କ ପାଖକୁ ଆମେ ଆସି ପହଞ୍ଚିଛୁ। ଏଟା ହେଉଛି କଟକ ମହାନଗର ନିଗମର ଯୋଉଟାକୁ ରହୁଛି, ତା ଭିତରେ ରହୁଛି। ଏଟାକୁ ଏଟା ଜଷ୍ଟ କହିବାକୁ ଗଲେ ତା ସାଇଡରେ ରହୁଛି, ମହାନଗର ନିଗମ ସାଇଡରେ। ଏଟା ହେଉଛି ଉରାଳି ପଞ୍ଚାୟତ। ଏଟା କୋଉଟା? ରଥଗଡା ସାହି। ଏଟା ଉରାଳି ପଞ୍ଚାୟତର ଯୋଉଟା ରଥଗଡା ସାହି ରହୁଛି, ସେଇଠି ରମାବତୀ ପାତ୍ର ଯିଏ ଅଛନ୍ତି, ତାଙ୍କର ଗୋଟେ ପରିବାରର ଦୁଃଖ ଭରା କାହାଣୀ ଯଦି ଆମେ ଆପଣଙ୍କୁ କହିବା, ହୁଏତ ଆପଣ ସେଟା ବିଶ୍ୱାସ କରିପାରିବେନି। ବାସ୍ତବିକ କ୍ଷେତ୍ରରେ ଆମେ ଯଦି ତାଙ୍କୁ ଦେଖେଇବା, ତାଙ୍କ ଚିତ୍ରଟାକୁ ଆପଣ ଆଗକୁ ଦେଖେଇବା, ନିହାତି ଭାବେ ଆପଣ ଗୋଟେ ହୃଦବୋଧ କରିବେ। ଆପଣଙ୍କୁ ଯେ ସେଇ ଜିନିଷଟା ଦେଖିବାକୁ ଚାହୁଁଛୁ। ଇଏ ହେଉଛନ୍ତି ରମାବତୀ ପାତ୍ରଙ୍କର ପୁଅ, ଚାରି ପୁଅ ଏବଂ ଇଏ ହେଉଛନ୍ତି ଝିଅ। ଆଉ ଜଣେ ପୁଅ ଅଛନ୍ତି। ଆପଣ କହିକି ଆଶ୍ଚର୍ଯ୍ୟ ହବ, ପୁଅ ଏବଂ ଝିଅ ସମସ୍ତେ ହେଉଛନ୍ତି ମେଣ୍ଟାଲି ଆବନର୍ମାଲ। ଆଉ ଟିକେ ଭିତରକୁ ଆମେ ଯିବା, ଭିତରକୁ ଦେଖେଇବା ଯଦି, ଇଏ ହେଉଛନ୍ତି ସେଇ ରମାବତୀ ପାତ୍ର, ଯିଏକି ଶଯ୍ୟାଶାୟୀ ହେଇକି ବର୍ତ୍ତମାନ ଘରେ ପଡ଼ି ରହିଛନ୍ତି, ବହୁତ ଅସୁବିଧାରେ ବର୍ତ୍ତମାନ ଅଛନ୍ତି। ଯେତେବେଳେ ଆଜି ଆମ ଜଣେ ଭଉଣୀ ଦୀପାଞ୍ଜଳି ମତେ ଖବର ଦେଇଥିଲେ ୟାଙ୍କ ବିଷୟରେ, ଆମେ ତୁରନ୍ତ କିଛି ସହାୟତା କରିବା ପାଇଁ ଆଗକୁ ଆସିଥିଲେ। ଆଗକୁ ଆସିବା ପରେ ତାଙ୍କ ସ୍ଥିତି ଦେଖିକି ଜଣା ପଡ଼ିଲା, ସେ ସ୍ଥିତି ଯେତିକି ଆମେ କହିଥିଲେ, ବର୍ଣ୍ଣନା କରିଥିଲେ, ତାଠାରୁ ବହୁ ଗୁଣରେ ଅଧିକା। ସେଇ ବହୁ ଗୁଣରେ ଅଧିକା ଆମେ ଯେତେବେଳେ ଦେଖିବାକୁ ପାଇଲୁ, ନିହାତି ଭାବେ ଆପଣମାନଙ୍କ ଦେଖିବାକୁ, କାହିଁକିନା କିଛିଟା ପରିବାର ଓ କିଛିଟା ଯୋଉ ସମାଜସେବୀ ପରିବାର ଯଦି ସହଯୋଗ ଆଗକୁ ଆସନ୍ତି, କରିବାକୁ ଆସନ୍ତି, କିମ୍ବା ସରକାରୀ କିଛି ପ୍ରୋତ୍ସାହନ ମିଳେ, ତେବେ ବହୁତ ଭଲ ହୁଅନ୍ତା। କ'ଣ କହିବେ ଆପଣ? ଯେତେବେଳେ ଏଇ ଜିନିଷରେ ମୋତେ ଜଣେଇଥିଲେ, କ'ଣଟା ଆପଣ ଆଗରୁ ଏଇଟା ଫିଲ୍ କରିଛନ୍ତି? କେମିତି ତାଙ୍କ ଫ୍ୟାମିଲିର କଣ୍ଡିସନ ରହିଛି? ନମସ୍କାର, ମୁଁ ଦୀପାଞ୍ଜଳି ସାହୁ, କଟକ ସଦର ଉରାଳି ଗ୍ରାମ ପଞ୍ଚାୟତରୁ କହୁଛି। ଆମ ପଞ୍ଚାୟତରେ ରମାବତୀ ପାତ୍ର ଗୋଟେ ଫ୍ୟାମିଲି ତାଙ୍କର ଅଛି ମ୍ୟାଡାମଙ୍କର, ଆଉ ସିଏ ଶଯ୍ୟାଶାୟୀ ଅଛନ୍ତି। ତାଙ୍କର ଡାଇବେଟିସ୍ ବଢ଼ିଯାଇଛି। ତାଙ୍କର ରୋଜଗାରକ୍ଷମ କେହି ବି ନାହାନ୍ତି ଘରେ। ପୁଅ ଝିଅ ସମସ୍ତେ ଆବନର୍ମାଲ, ଆଉ ତାଙ୍କର ମାନେ ଦେଖାଶୁଣା କରିବା ବି କେହି ନାହାନ୍ତି। ଆଉ ବର୍ତ୍ତମାନ ସିଚୁଏସନରେ ତାଙ୍କର ଡାଇବେଟିସ୍ ବଢ଼ିଯାଇଛି, କିନ୍ତୁ ସେ ମେଡିକାଲ ନେବା ପାଇଁ କି କେହି ମାନେ ଆଗେଇ ଆସୁନାହାନ୍ତି। ସେଥିପାଇଁ ମୁଁ ବାଧ୍ୟ ହୋଇ ଜଗନ୍ନାଥ ଭାଇଙ୍କୁ କହିଲି ଯେ ଆପଣ ଟିକେ ଆସିକି ଏଠି ଯୋଗାଯୋଗ କରନ୍ତୁ ଯେ ସେମାନେ କିପରି ସବୁ ସୁବିଧା ପାଇପାରିବେ, ସେଟା ଟିକେ ତଦାରଖ କରନ୍ତୁ। ଆଉ ଆପଣ ତ ଦେଖୁଛନ୍ତି ଆଉ। ଆଚ୍ଛା, ବର୍ତ୍ତମାନ ତାଙ୍କ ଯୋଉ ପିଲାମାନେ ଅଛନ୍ତି, ତାଙ୍କ ଅବସ୍ଥାଟା କେମିତି ରହିଛି? ମାନେ କ'ଣ ମାନେ ଅସୁବିଧା ରହୁଛି ତାଙ୍କର? ଅସୁବିଧା ସିଏ ତ ଆପଣ ତ ଜାଣିଲେ, ସେ ଆବନର୍ମାଲ ପୁରା। ଠିକ ସେ ସିଏ ମାନେ ଠିକ ସେ କୌଣସି ଜିନିଷ ଷ୍ଟଡି ହିଁ କରିପାରନ୍ତିନି। କେବଳ ଖାଇବା ଜାଣିଛନ୍ତି, ଆଉ କିଛି ବି ଜାଣିନାହାନ୍ତି ସିଏ। ନା ଜାଣିଛନ୍ତି ପଇସା ଗଣିବା ଜାଣିଛନ୍ତି, ନା ରୋଜଗାର କରିବା ଜାଣିଛନ୍ତି, ନା କଣ। ଏ ତାଙ୍କ ସାନ ପୁଅ ଆଉ ବଡ ପୁଅ ଗୋଟେ ଦୋକାନରେ ଜଷ୍ଟ ବାସନ ମଜାମଜି କରନ୍ତି ହୋଟେଲରେ, ଆଉ ସିଏ ତାଙ୍କର ପେମେଣ୍ଟ ଠିକ ସେ ମିଳୁଛି ନା ନାହିଁ, ସେ ଭଗବାନଙ୍କୁ ଜଣା। ଆଉ ମାନେ ଏମିତି ଦୀର୍ଘ ଦିନ ଚାଲି ଆସୁଛି। ଆଉ କେତେ ଦିନ ବି ସେ ସେମାନେ ଏମିତି ଭାବରେ ଚଳିବେ? ସମସ୍ତ ସରକାର ସୁବିଧାରୁ ବି ସେ ବଞ୍ଚିତ। ବର୍ତ୍ତମାନ ତାଙ୍କର ଜଣେ ସମ୍ପର୍କୀୟ ଅଛନ୍ତି। ଆଚ୍ଛା, ଆପଣ ଜଣେ ସମ୍ପର୍କୀୟ ହିସାବରେ ଆପଣ କ'ଣ କହିବେ? କ'ଣ ପରିସ୍ଥିତି ରହିଛି ଆପଣଙ୍କର? ନାଇଁ ଆଜ୍ଞା, ଶୁଣନ୍ତୁ, ପୁରା ଦୁଃଖୀ ଲୋକ ସିଏ। ତାଙ୍କର କେହି ଆଗକୁ ସାହା ଭରସା ନାହାନ୍ତି, ବୁଝିପାରିଲେ? ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତରଫରୁ କି ଭଲ ମନ୍ଦ ତରଫରୁ କିଛି, ଆମ ପଞ୍ଚାୟତ ତରଫରୁ ତାଙ୍କୁ କିଛି ସାହାଯ୍ୟ ମିଳୁ। ଇଏ ସବୁ ପାଗଳ, କେହି ତାଙ୍କର ଆଗକୁ ପଛକୁ ନାହାନ୍ତି। ଯାହା ଭଲ ମନ୍ଦ ହବ, ଆମେ ତାଙ୍କର ମାନେ ସାଇ ଭାଇ ହିସାବରେ କି ଦାଦା ପୁଅ ହିସାବରେ ଆମେ ତାଙ୍କୁ ଯେତିକି ପାରିବୁ ସେତିକି କରିବୁ। ଆମେ ବି ଆଜ୍ଞା ମୂଲିଆ ଲୋକ, ଖଟିଲେ ଖାଇବୁ। କେତେ ସାହାଯ୍ୟ କରିପାରିବୁ? ଆମ ଯଥାର୍ଥ ଯେତିକି ସାହାଯ୍ୟ କରିବା କଥା, ଆମେ ସେତିକି ପାରିବୁ, ଆଉ ଅଧିକ ପାରିପାରିବୁନି। କିନ୍ତୁ ଆପଣଙ୍କ ତରଫରୁ କିଛି, ପ୍ରଶାସନ ତରଫରୁ କିଛି ଯଦି ମିଳନ୍ତା, ଭଲ ହୁଅନ୍ତା। ଯେମିତି ଦେଖୁଥିଲେ, ସେ କହୁଥିଲେ ଯେ ସହଯୋଗ ଅପେକ୍ଷାରେ ରହିଛନ୍ତି, ଯେ ବର୍ତ୍ତମାନ ତାଙ୍କ ସ୍ଥିତିଟା ଦିନକୁ ଦିନ ବିଗିଡ଼ିଆ ଲାଗିଛି। ରମାବତୀ ପାତ୍ର ଯିଏ ଅଛନ୍ତି, ବୃଦ୍ଧା ଜଣେ, ତାଙ୍କ ଅବସ୍ଥା ହେଉଛି, ଯଦି ଏଇଟା ଭିଡ଼ିଓଟା ଦେଖିକି ଯଦି କେହି ସଂଗଠନ ଆଗେଇ ଆସନ୍ତି, ତାଙ୍କୁ ଚିକିତ୍ସା ପ୍ରଦାନ କରିବା ପାଇଁ କେହି ଆଗେଇ ଆସନ୍ତି, ଏଇଟା ବହୁତ ଭଲ ହୁଅନ୍ତା। କାରଣ ବର୍ତ୍ତମାନ ସ୍ଥିତିଟା ତାଙ୍କର ଦିନକୁ ଦିନ ବିଗୁଡ଼ୁଛି। ଆମେ ଯାହା ବି ସହାୟତା କରିବା, ସେଟା ସମୁଦ୍ରକୁ ଶଙ୍ଖେ ସାଙ୍ଗେ ସମାନ ହେବ। କାରଣ ବର୍ତ୍ତମାନ ତାଙ୍କର ସହାୟତା ସହିତ ଚିକିତ୍ସା ମଧ୍ୟ ଆବଶ୍ୟକ କରୁଛି। ତେଣୁ ଆପଣମାନେ ଯଦି ଲାଇଭ୍ ଭିଡ଼ିଓ ମାଧ୍ୟମରେ ଯଦି କେହି ଆଗକୁ ଆସନ୍ତି, ତେବେ ବହୁତ ଭଲ ହେବ। କାରଣ ବର୍ତ୍ତମାନ ଆଉ ଥରେ ଆପଣଙ୍କୁ ଦେଖିଦେବାକୁ ଚାହୁଁଛି, ମାଙ୍କ ଦେହ କେତେ ଦିନ ହେଲା ଖରାପ ହେଲାଣି? 3 ଦିନ। 3-4 ଦିନ ହେଲାଣି? ଉଠି ପାରୁନାହାନ୍ତି? ନା। କେମିତି ନେଉଛ ତାଙ୍କୁ? ଟେକିକି ନଉଛି, ଧରିକି ପଡି ଯାଉଛି। ବେଡରେ ପରିସ୍ରା ପରିସ୍ରା କରିଦେଉଛି ନେଇକି ଏଠୁ? ହଁ। ଆଉ ଥରେ ସେ ମାଉସୀଙ୍କୁ ଆଉ ଥରେ ଦେଖାଉଛୁ, ଟିକେ ଆପଣ ଭଲ ଭାବରେ ଦେଖନ୍ତୁ। ବହୁତ ତାଙ୍କ ସହାୟତା ସହିତ ତାଙ୍କର ବର୍ତ୍ତମାନ ପାରିବାରିକ ସ୍ଥିତି ମଧ୍ୟ ସେମିତି ନାହିଁ ନା, ତାଙ୍କର କିଏ ଆଗକୁ ପଛକୁ ସହଯୋଗ କରିବା ପାଇଁ ଅଛନ୍ତି ନା କେହି ଅଛନ୍ତି କିଛି ବି କୌଣସି ପ୍ରକାରର ସହଯୋଗ କରିବା ପାଇଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଦେଖୁଛନ୍ତି, ଯଦି କେହି ଆସନ୍ତି ସହଯୋଗ କରିବା ପାଇଁ, ଆମେମାନେ ଯେଉଁ ସହଯୋଗ କରୁଛୁ ସେଇଟା ହେଉଛି ସମୁଦ୍ରକୁ ଶଙ୍ଖେ ସାଙ୍ଗେ ସମାନ। ଯଦି ସହଯୋଗ ପାଇଁ ଆଗକୁ ଆସନ୍ତି, ନିହାତି ଭାବେ ବହୁତ ଭଲ ହୁଅନ୍ତା ରମାବତୀ ପାତ୍ର ଏବଂ ତାଙ୍କ ପରିବାରଙ୍କ ପାଇଁ।